जय जगन्नाथ। ମୁଁ ତୃପ୍ତି ପଣ୍ଡା ପୁରୀ। ମୋର ଆଜି ଗୋଟିଏ ଭକ୍ତି କବିତା। କବିତାର ଶୀର୍ଷକ ଆସିଲାଣି ପରା ରଥ। ସାରା ସହରଟା ସଜେଇ ହେଲାଣି, ସାରା ସହରଟା ସଜେଇ ହେଲାଣି, ଆସିଲାଣି ପରା ରଥ। କ୍ୟାମେରା ଲାଇଟ୍ ଚାହିଁ ବସିଲେଣି, ଉଠାଇବେ କେତେ ଫଟୋ। ଦାଣ୍ଡ ହସିଲାଣି ଚିକଣ ପିଚୁରେ, ପରିଷ୍କାର ହୁଏ ପୁରୀ। ଅଳିଆ ଅସନା ରହିବନି ଜମା, ଆସିବ କାଳିଆ ବୁଲି। ଫନିହିନିମାନ କରିଥିଲା ତାକୁ, ଶୋଇଥିଲା ନିସ୍ତେଜରେ। କାଳିଆ ଆସିବା ଖୁସିରେ, ଆଜି ତ ସଜ ହୁଏ ଆଗ ଭରେ। ପ୍ରଶାସନ ଏଠି ବଡ଼ ଯେ ତତ୍ପର, ସଠିକ୍ ନିର୍ଭୁଲ କର୍ମ। ଦଇତା ସେବକ ଆଗଭର ହୋଇ ସାରୁଛନ୍ତି ରଥ କାମ। ଅଣସର ଘରେ କାଳିଆ ମୋହର, ଜ୍ୱରରେ ଯେ ଜଡ଼। ଫୁଲୁରି ତେଲ ପୁଣି 10 ମହୋଷଧି ଲୋଡ଼ା ହୁଏ କାଳିଆର। ଭକତ ଜନତା ଆକୁଳତା ପ୍ରାଣେ ହୃଦୟର ଭାବାବେଗ। ରଥରେ ଦେଖିବେ ସେକଳ ମାଧବ, ପୁରାଇବେ ସବୁ ଆସ। ଘରେ ପୁଣି ଅତିଥିଙ୍କ ଭିଡ଼, ଆନନ୍ଦରେ ବୁଲାବୁଲି। ମଉଜ କରିବେ ରଥଯାତ୍ରାକୁ, ଭାବିଲେଣି ମନ ଖୋଲି। ରଥରେ ଦେଖିଲେ କାଳିଆ କାହ୍ନକୁ, ଦୁଃଖ ହୋଇଯାଏ ଦୂର। କୋଟି ଜନ୍ମ ପୁଣ୍ୟ ଫଳ ମିଳିଥାଏ, ଜଗତର ନାଥ ସିଏ। ଆହା କି ସୁନ୍ଦର ମୋକାଳିଆ ଠାଣି, ଧଳା କଳା ବେନି ଆଖି। ଏପାପି ନୟନେ ଦେଖିବି କିପରି, ଦୃଷ୍ଟି ଦିଅ ଚକା ଆଖି। ଶରଧା ବାଲିରେ ଭକତ ଗହଳେ, ଗୁଣ୍ଡିଚା ରାଣୀଙ୍କ ଖୁସି। ହସେ ବୋଲି ସିନା କାଳିଆ ମୋହର, ହସନ୍ତି ଏ ପୁରୀବାସୀ। ଆସ ପ୍ରଭୁ ଜଗତ ବାନ୍ଧବ, ଭାଇ ଭଉଣୀଙ୍କ ସହ। ଜଗତରୁ ପାପ ତାପ ଦୂର କରି, ଶାନ୍ତି ଦୟା କ୍ଷମା ସ୍ନେହ। ତୁମେ ଆସ ଜଗନ୍ନାଥ। ଧନ୍ୟବାଦ।